ଆଜି ବି ଅଛୁଆ କୁଷ୍ଠରୋଗ। କୁଷ୍ଠରୋଗ ହୋଇଥିବା କାରଣରୁ ଘରୁ ବାହାର କରିଥିଲେ ସାହି ପଡ଼ିଶା ଏବଂ ପରିବାର ଲୋକେ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅଞ୍ଚଳରୁ। ଆଜି ବି ଅନ୍ଧଗୋଳିର ଅନ୍ଧାରି ରାଇଜରେ ମଣିଷ, ଆଜି ବି ମଣିଷ ମଣିଷକୁ ଘୃଣା କରୁଛି। ଛୁଆ ଅଛୁଆ ଭେଦଭାବ ସହିତ ସାମାଜିକ ବାସନ୍ଧୁ ଆଗରେ ହାର ମାନିଛି ମଣିଷ ପଣିଆ। ସରକାର ଯେତେ ସଚେତନ କଲେ ମଧ୍ୟ ଏହାର ସୁଫଳ ମିଳିପାରୁନି ଉପାନ୍ତ ଗାଁମାନଙ୍କରେ। ଆମେ କହୁଛୁ କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପୋଷି ଗ୍ରାମ ପଞ୍ଚାୟତର ଜୋରାସାହିରେ ଘଟିଥିବା ଏକ ହୃଦୟ ବିଦାରକ ଘଟଣା ସମ୍ପର୍କରେ। ଜୋରାସାହିର ଫୁଲ ହେମ୍ରମ କିଛି ମାସ ପୂର୍ବରୁ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ମଧ୍ୟ ହେଉଥିଲେ। ହେଲେ ସେହି ସାହିକୁ ଯିବା ପାଇଁ ସେପରି ସୁବିଧା ନଥିବାରୁ ଡାକ୍ତରୀ ଟିମ୍ ମଧ୍ୟ ଯାଇ ଚିକିତ୍ସା କରିପାରିଲାନି। ଫଳରେ ରୋଗ ବଢ଼ି ପଡ଼ି ହାତ ଗୋଡ଼ରେ ଆଙ୍ଗୁଠି ଛିଣ୍ଡିବାକୁ ଲାଗିଲା। ଏହା ଦେଖି ଗ୍ରାମବାସୀ ଗ୍ରାମରେ ଏକ ବୈଠକ ଡାକି ଫୁଲ ହେମ୍ରମଙ୍କୁ ଗାଁରୁ ବାହାର କରିଥିବା ପାଇଁ ଗ୍ରାମବାସୀମାନେ ପରିବାର ଲୋକଙ୍କୁ ବାଧ୍ୟ କଲେ। ଆଉ ଆଜି ଫୁଲ ହେମ୍ରମ ଖୋଲା ଆକାଶ ତଳେ ଗ୍ରାମବାସୀ ପରିବାର ଲୋକଙ୍କୁ ଧମକ ଦେଲେ, ଯଦି ଆକ୍ରାନ୍ତ ବୃଦ୍ଧଙ୍କୁ ଘରୁ ବାହାର ନ କରିବ ଆମେ ସମସ୍ତେ ନିଆଁ ପାଣି ବନ୍ଦ କରିଦେବୁ, ଆମ ସମାଜରେ ଆଉ ମିଶାଇବୁ ନାହିଁ। ଏପରି ପରିବାର ଲୋକଙ୍କୁ ସିଧାସିଧା ଶୁଣାଇ ଦେଇଥିଲେ, ଯାହାଫଳରେ ପରିବାର ଲୋକେ ଆଉ କୌଣସି ଉପାୟ ନ ପାଇ ବୃଦ୍ଧା ହାତରେ 1000 ଟଙ୍କା ଦେଇ ଘରୁ ବାହାର କରିଦେଲେ। ଫଳରେ ବୃଦ୍ଧା ଜଣକ ୟାତା ପିଣ୍ଡା କିମ୍ବା କୋଉ ମଣ୍ଡପରେ ଆଶ୍ରୟ ନେଉଛି। ବର୍ତ୍ତମାନ ବୃଦ୍ଧା ଜଣକୁ କିଏ ଖାଇବାକୁ ଦେଲେ ଖାଉଛି, ନହେଲେ ଉପବାସରେ ଦିନ କାଟୁଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 1 ମାସର ଉର୍ଦ୍ଧ ସମୟ ଏପରି ଗାଁ ଗାଁ ବୁଲି ବୁଲୁଛି ବୃଦ୍ଧା ଜଣକ। ହେଲେ କେହି ଆହା କହିବାକୁ ଆସୁନାହାନ୍ତି। ସରକାର କୁଷ୍ଠରୋଗ ମୁକ୍ତ କରିବା ଲକ୍ଷ୍ୟରେ ସଚେତନତା ସହିତ ଚିକିତ୍ସା ପାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ଓଲଟା ଏଠାରେ ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କୁ ଚିକିତ୍ସା କରିବା ପାଇଁ ନା କୌଣସି ଡାକ୍ତରୀ ଟିମ୍ ପହଞ୍ଚି ବୃଦ୍ଧାଙ୍କୁ ଚିକିତ୍ସା କରୁଛି, ନା କୌଣସି NGO। ନିଜ ପରିବାର ତ ପଚାରିଲାନି, ହେଲେ ସରକାରୀ ବ୍ୟବସ୍ଥା ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସରକାର କୁଷ୍ଠରୋଗ ନିରାକରଣ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ଏହାର ବାସ୍ତବ ଚିତ୍ର ଅଲଗା। ଏଠାରେ ବୃଦ୍ଧା ଜଣଙ୍କ ଦୀର୍ଘଦିନ ହେବ ପୋଡ଼ି ରହିଥିଲେ ବି ନା ସରକାରୀ ବ୍ୟବସ୍ଥା ପହଞ୍ଚୁଛି, ନା ପରିବାର ଘରକୁ ଫେରାଇ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।